ସେଦିନ ଥିଲା ରବିବାର। ଦୀପୁନ ବଗିଚାରେ ଖେଳୁଥିଲା। ଏତିକି ବେଳେ ଘର ଭିତରୁ ବାପାଙ୍କ ଡାକ ଶୁଭିଲା। ଦୀପୁନ, ଦୀପୁନ ଘରକୁ ଆସ। ଦୀପୁନର ମନ ଦୁଃଖ ହୋଇଗଲା। ସେ ଭାବିଲା ବାପା ବୋଧେ ପଢ଼ିବାକୁ ଡାକୁଛନ୍ତି। ଘରେ ପାଠ, ବିଦ୍ୟାଳୟରେ ପାଠ। ସେ ବିରକ୍ତ ହୋଇ ଗୋଟିଏ ଗଛ ତଳେ ବସି ପଡ଼ିଲା। ଏତିକି ବେଳେ ଗୋଟିଏ ବତକ କ୍ୱାକ୍ କ୍ୱାକ୍ ରଡ଼ି କରି ପାଖ ପୋଖରୀରୁ ଆସି ତା ସାମ୍ନାରେ ପ୍ୟାକ୍ ପ୍ୟାକ୍ ହୋଇ ଚାଲିଲା। ଦୀପୁନ ମନେ ମନେ ଭାବିଲା, ମୁଁ ଯଦି ବତକଟିଏ ହୋଇଥାନ୍ତି କେତେ ମଜା ହୋଇଥାନ୍ତା। ଦିନସାରା ପାଣିରେ ପହରନ୍ତି, ପାଠ ପଢ଼ିବାକୁ ପଡ଼ନ୍ତା ନାହିଁ। ବତକଟି ଦୀପୁନର ମନ କଥା ବୁଝିପାରି ତା ପାଖକୁ ଉଡ଼ି ଆସି କହିଲା, ଦୀପୁନ, ତୁମେ ଭାବୁଛ କି ମୋତେ ଆରାମରେ ପାଣିରେ ପହରିବା ଛଡ଼ା ଆଉ କିଛି କାମ କରିବାକୁ ପଡ଼େ ନାହିଁ? ନା ନା, ସେ କଥା ନୁହେଁ। ମୁଁ ଦିନସାରା ପୋଖରୀ ପାଣିରେ ବୁଡ଼ି ରହି ପରିଶ୍ରମ କରି ମାଛ ଓ ପୋକଜୋକ ଖୋଜେ, ଯାହାଦ୍ୱାରା ପୋଖରୀର ପରିବେଶ ସଫା ରହେ। ଏହା ଛଡ଼ା ମୁଁ ପ୍ରତିଦିନ ସକାଳେ ଅଣ୍ଡା ଦିଏ, ଯାହାକୁ ଲୋକମାନେ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ମୁଁ ମୋ କାମରେ ସଦାବେଳେ ବ୍ୟସ୍ତ ରହେ। ସେତେବେଳେ ଯାଇ ମୁଁ ଭାରି ଖୁସି ହୁଏ। ବତକଟି ପୁଣି ପୋଖରୀ ଆଡ଼କୁ ଚାଲିଗଲା। ଦୀପୁନ ସେମିତି ବସିଥାଏ। ଏତିକି ବେଳେ ତାଙ୍କ କୁକୁରଟି ଆସି ତା ପାଖରେ ଶୋଇପଡ଼ିଲା। ଦୀପୁନ ତା ଦେହକୁ ଆଉଁସି ଦେଇ ଭାବିଲା, କୁକୁର ଜୀବନଟା ସତରେ କେତେ ଭଲ। କୁକୁର ବି ଦୀପୁନର କଥା ବୁଝିପାରି କହିଲା, ଦୀପୁନ, ରାତି ସାରା ମୁଁ ତୁମ ଘର ଜଗେ। ଅଜଣା ଲୋକଙ୍କୁ ଘରେ ପୁରାଇ ଦିଏ ନାହିଁ। ମୋ ଯୋଗୁଁ ହିଁ ତୁମ୍ଭେମାନେ ରାତିରେ ଶାନ୍ତିରେ ଶୋଇପାର। ତା ବଦଳରେ ତୁମ୍ଭେମାନେ ମୋତେ ଖାଇବାକୁ ଦିଅ ଓ ମୋର ଯତ୍ନ ନିଅ। ମୁଁ ମୋ କାମ କରେ। ଏହାପରେ ଗୋଟିଏ ଗାଈ ତା ପାଖ ଦେଇ ଚାଲିଗଲା। ଗାଈକୁ ଦେଖି ଦୀପୁନ ଭାବିଲା, ଗାଈ ବୋଧେ ଭାରି ଖୁସିରେ ଅଛି। ତାକୁ କିଛି କାମ କରିବାକୁ ପଡ଼େ ନାହିଁ। ଗାଈ ତା କଥା ଶୁଣି କହିଲା, ମୁଁ ଦିନସାରା ଘାସ ଚରେ, ଘରକୁ ଫେରିଲେ କ୍ଷୀର ଦିଏ। ସେହି କ୍ଷୀରକୁ ନେଇ ମୋ ମାଲିକଙ୍କ ପରିବାର ଚଳେ। ସେଥିପାଇଁ ମାଲିକ ମୋର ଯତ୍ନ ନିଅନ୍ତି। ତେଣୁ ମୁଁ ଜାଣିଛି, ନିଜ କାମ ଠିକ୍ ଭାବେ କଲେ ହିଁ ଆମେ ସମସ୍ତେ ଖୁସିରେ ରହିପାରିବା। ଆରେ ଏ କ'ଣ? ତୁ ପାଠ ପଢ଼ିବାକୁ ବସିଗଲୁନି ରବିବାରରେ? ତ ତୁ କେବେ ପାଠ ପଢ଼ୁନା? ଆଜି କେମିତି? ମା, ତୁମେ ସମସ୍ତେ ନିଜ ନିଜ କାମ କରୁଛ। ଆଜିଠାରୁ ମୁଁ ବି ମୋ କାମ ନିଜେ କରିବି। ମୁଁ ଯାଉଛି ମୋ ଗୃହ କାର୍ଯ୍ୟ ଶେଷ କରିଦେବି। ଠିକ୍ ସମୟରେ ପାଠ ପଢ଼ିବି ଓ ଠିକ୍ ସମୟରେ ଖେଳିବି। ବାପା ଦୀପୁନର ଏଭଳି ବୁଦ୍ଧିଆ କଥା ଶୁଣି ବହୁତ ଖୁସି ହୋଇଗଲେ। ସେ ଆଦରରେ ଦୀପୁନର ପିଠି ଥାପୁଡ଼େଇ ଦେଇ କହିଲେ, ବାଃ, ମୋ ପୁଅ ଏବେ ସୁନା ପିଲା ହୋଇଗଲା।